हे गाइज वेलकम बैक टू माय चैनल मिस्टर लेंका। तो आज स्पेशल डे अच्छे से मंदिर आसी राम मंदिर। आज मो बर्थडे तो जी बर्थडे तो से राम मंदिर आसु सका उठिक सका कौन आस 10टा 11टा तो आज तो आसु मंदिर राम मंदिर फास्ट पूजा करी पूजा कलापर रातिर भी किसी वीडियो अच्छे जोटा मुझे सुट करनी से आम जो किशु जी सुट करता से मत किसी जन ना तो सहीटा भी मो वीडियो रो काली राति मो प्लान करते बहुत स्पेशल प्लान बर्थडे मुझे जान नी तो एबे आसु राम मंदिर ये वीडियो मतलब पूजा सैला पूजा सर जीवु आ रूम आम आज सांग दौर छोट पार्टी गोटे बर्थडे तरफ से सेलिब्रेशन करवा चलते वीडियो आग देखिए। सो भाई मैंने मैं आसी सारु वर्तमान आज एक्चुअली लेंका भाई आमर बर्थडे तो तापाई आम ये डेकोरेशन चलता आप देखिपे डेकोरेशन टा कौ भाया कराई हैप्पी बर्थडे लेंका भाई ये नाटा एक्चुअली लिखा है हम बट बर्तमान ना हैप्पी बर्थडे लिखाई आप ठीक से देखई दूसरी रुहतु ये देखो ये हैप्पी बर्थडे लिखाई सिंपल डेकोरेशन टा है आमर एथरे चिन्मय भाई भी आमर बहुत एक्चुअली कर परिश्रम कर सजाय लाइट भी आज्ञा लगिबार अच्छी बर्तमान लाइट लगे डेकोरेशन टा हाफ हाफ भी कहींपारे आहरी हबार अच्छी ये आम चिन्मय भाई ये कर डेकोरेशन कर लेंका भाई आप देखिपे ये हौ आपड़ एति तो देखी नेक्स्ट पुल सजाई सारू आपन को आउथरे देखू सरप्राइज मिल देखो ये आम मिस्टर लेंकाई एना ऊपर को टेरेस को रुहतु देखिए तो भाई मैंने आप देखिपे लेंकाई बर्थडे हो सब मेस पिला छिड़ा होती विश करुँच आप सजावट देखिपे देखिपे समस्त ये लेंकाई को विश कर देखिपे ये समस्त मिसिक विश कर लेंकार फेसटा
ମନ୍ଦିରରେ ବର୍ତ୍ତମାନ ପଳେଇ ଆସୁଛୁ। ବର୍ତ୍ତମାନ ଟାଇମ୍ ମୋତେ ପ୍ରାୟ 12ଟା ପାଖାପାଖି ହେଇଗଲାଣି, ବହୁତ ଲେଟ୍ ବି ହେଇଗଲା। ଆଉ ତାପରେ ସେଠି ମନ୍ଦିର ଆସିଲା ପରେ ପୁଣି କେକ୍ କଟିଂ ହେଲା, ସାଙ୍ଗମାନେ ପୁଣି ଡାକିଥିଲେ କେକ୍ କଟିଂ, ସେଠି ପୁଣି କେକ୍ କଟିଂ କରୁଥିଲା। ତାପରେ ଏବେ ରୁମ୍ରେ ଆମର ଆଜି କ'ଣ ମୋ ତରଫରୁ ଛୋଟ ପାର୍ଟି ଗୋଟେ ଦେଉଛି ପିଲାମାନଙ୍କୁ, ତ ସେଇଟା ବର୍ତ୍ତମାନ ପିଲାମାନେ ସେପଟେ ଲାଗିଛନ୍ତି ରୁମ୍ରେ ଆଉ ରୋଷେଇ କରୁଛନ୍ତି। ଚାଲନ୍ତୁ ସେପଟକୁ ଦେଖିବା, କ୍ୟାମେରା ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି ସେପଟରେ। ଆଉ ଏଇଟା ହେଲା କାଲି ଆମ ରାତିରେ ମାନେ ପିଲାମାନେ ଯେଉଁ ପ୍ରୋଗ୍ରାମ୍ କରିଥିଲେ, ବର୍ତ୍ତମାନ ଏପର୍ଯ୍ୟନ୍ତ କଡ଼ା ହେଇନି, ସକାଳେ ହେଇଗଲାଣି। ହାପି ବାର୍ଥଡେ ଏଇଠି ବୋଲୁଛି। ହଁ ମୋ ଫଟୋ ଆସୁଛି। ବର୍ତ୍ତମାନ ଆମ ପିଲାମାନେ ରେଡ଼ି ହେଇଛନ୍ତି, ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଆମର ରୋଷେଇର। ଚିଣ୍ଟୁ ଭାଇ ଯାଇଛି ବର୍ତ୍ତମାନ ତଳକୁ, ଯାଇଛି ଆସୁଛି କଥା। ଆମର ଏଠି ଅମିତ କୁମାର ସାହୁ ବିକ୍ରାନ୍ତ ପିଆଜ କଟାରେ ବ୍ୟସ୍ତ ହେଉଛନ୍ତି, ଝାଳ ନାଳ ହେଇଗଲାଣି ପୁରା। ତାଙ୍କ ସାଇଡରେ ଅବନୀ ଭାଇ ବସିକିନା ରସନ ପଡିବା ବ୍ୟସ୍ତ, ଏବଂ ତାଙ୍କ ସାଇଡରେ ପିନାକି ଭାଇ ଆଉ ତାଙ୍କ ସାଇଡରେ ବସୁଛନ୍ତି ମିଥୁନ ଚକ୍ରବର୍ତ୍ତୀଙ୍କ ଭାଇ ଚନ୍ଦନ ଚକ୍ରବର୍ତ୍ତୀ। ଆପଣ ଦେଖିପାରୁଥିବେ ସେ ଚନ୍ଦନ ଚକ୍ରବର୍ତ୍ତୀ ଭାଇ। ନା ନା ଭାଇଙ୍କୁ ଦେଖା ହଉନି, ଭାଇ ମୁଁ ଦେଖିଲେ ପଇସା ଲାଗିବ। ଆମର ରମ୍ୟ ବାବୁ ବର୍ତ୍ତମାନ ପୁରା ଚିକେନ ପ୍ରୋସେସ ଚଲେଇଛନ୍ତି ବର୍ତ୍ତମାନ। ଆଉ ଚିକେନ ବର୍ତ୍ତମାନ ମସଲା ହେଇଗଲାଣି। ଏପଟେ ଚିକେନଟା ରହିଛି ଆମର ପ୍ରିପାରେସନ୍ ହେଉଛି। ଆଜି ପୁରା କ୍ରେଡିଟ୍ ରୋଷେଇ ହେଲା ଅମିୟ ତ୍ରିପାଠୀ। ମସଲା ପୁରା ଗ୍ରେଭି ହେଇଯାଇଛି, ପ୍ରୋସେସ୍ ଅଛି ଆମର। ଆଜି ଅମିୟ ବାବୁ, ଯାହା ହଉ ଧନ୍ୟବାଦ, ଅମିୟ ବାବୁ ରାଜି ହେଇଛନ୍ତି ରୋଷେଇ କରିବା ପାଇଁ, ନହେଲେ ତାଙ୍କ ରୋଷେଇ ଖାଇବା ଆମ ଭାଗ୍ୟର ମିଳେନି। ଆଉ ବହୁତ କଷ୍ଟ ଆମକୁ ଖାଇବା ଆଜି ମିଳିଛି ଅମିୟ ବାବୁଙ୍କୁ ରୋଷେଇ ଖାଇବା। ଅମିୟ ବାବୁ କେତେ ସମୟ ଲାଗିବ? ଆଉ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗିବ। ଠିକ୍ ଅଛି, ଆଉ ହାଫ୍ ଆନ୍ ଆୱାର କି 1 ଆୱାର ଭିତରେ ଆମର ଖାଇବା ଆରମ୍ଭ ହେବ। ତ ଚିକେନଟା ଚାଲନ୍ତୁ, ବର୍ତ୍ତମାନ ମସଲା କଷା ହେଇଛି, ଆଗକୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚିକେନଟା ଦେଖନ୍ତୁ ଏଠି ଅନେକ ପୁରା ରହିଛି, ୟାପରେ ପଡ଼ିବ ଆସିକି। ଏଠି ବର୍ତ୍ତମାନ ଏଠି ତ ସାଲାଡ଼ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ଆମର। ଏପଟ କାକୁଡ଼ି, ଏପଟ ପିଆଜ, ସାଲାଡ଼ଟା ବର୍ତ୍ତମାନ ପ୍ରିପେୟାର ହେଉଛି। ଆମର ଦୁଇ ଭାଇ ରେସ୍ପନ୍ସିବିଲିଟି ନେଇଛନ୍ତି, ତାଙ୍କ ନାଁ କୁହାହେବନି, ସସ୍ପେନ୍ସ ତାଙ୍କ ନାଁ ଅଛି। ସିଏ ଦୁଇଟା ଟେରୋରିଷ୍ଟ, ତ ସେଥିପାଇଁ ତାଙ୍କର ନାଁ ସସ୍ପେନ୍ସ ରଖାହେଇଛି। ଆଉ ତ ଅସୁବିଧା ଲୁଣ ଟିକେ ପଡ଼ିବ, ଲୁଣ ପଡ଼ିବ, ପକାଅ ପକାଅ, ଲୁଣ ପକାଅ। କଲର୍ ବି ହେଇଗଲାଣି ପୁରା। ଝୋଳଟା ତ ଗ୍ରେଭି ଠିକ୍ ଅଛି ନା, ଆଉ କ'ଣ ଝୋଳ ମାନେ ଇଏ କରିବ କହୁଥିଲ? ଏତିକି ରଖ, ପିଲା ଖାଇବେ, ଆଉ ଟିକେ ଜଷ୍ଟ ସ୍ଲାଇଡ୍ ଇଏ କର। ପାଣି ଦିଆ ଦିଅ। ତ ଗାଇସ୍ ବର୍ତ୍ତମାନ ତ ଆମର ବର୍ଥଡେ ସେମିତି କିଛି ପ୍ଲାନ୍ ନଥିଲା, ତ ସରିଯାଇଛି ବର୍ଥଡେ ଖାଇବା ପାଇଁ ସରିଯାଇଛି। ପିଲାମାନେ ବହୁତ ଟାୟାର୍ଡ ହେଇଯାଇଥିଲେ, କାଲି ରାତିରେ ବି ବହୁତ ମାନେ ପ୍ରିପାରେସନ୍ କରି ଲେଟ୍ରେ ଶୋଇଥିଲେ। ଆଜି ପୁଣି ଆମର ରୋଷେଇବାସ ହେଇକି ଖାଇବା ପିଇବା। ଆଉ ତ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ କଥା କହିବାକୁ ଚାହୁଁଛି, ଆପଣମାନେ ପ୍ଲିଜ୍ ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ମାନେ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। କାହିଁକିନା ମୋତେ ବି ଟିକେ ମୋଟିଭେସନ୍ ଲାଗିବ ଯେ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି। ତ ବର୍ଥଡେରେ କିଛି ମାଗୁନି ଆପଣମାନଙ୍କୁ, ପ୍ଲିଜ୍ ମାନେ ଆପଣଙ୍କୁ କହୁଛି ଯେ ଆପଣ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ସହିତ, ଆଉ ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଯଦି ଭଲ ଲାଗୁଛି ଭିଡ଼ିଓଟା। ତ ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।